ଯିବା। ଆଡଭୋକେଟ୍ ଅଭିଜିତ ପତି, ଆପଣ ଓଡ଼ିଶା ଯୁବ ଛାତ୍ର ସଂଗଠନର ରାଜ୍ୟ ମହାସଚିବ ପଦବୀରେ ଅଧିଷ୍ଠିତ ଅଛନ୍ତି ଏବଂ ଜଣେ ଆଇନଜୀବୀ ଭାବରେ ଆପଣ ବେଶ ପରିଚିତ। ଆମେ ଉତ୍କଳ টিভি ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚଳିତ ମହାନଗର ନିର୍ବାଚନ ସମ୍ପର୍କରେ ମତାମତ ଦେବେ। ଆପଣ ଦୀର୍ଘ 84 ବର୍ଷ ଧରି 1978 ମସିହାରୁ ଗଠିତ ହୋଇଥିବା ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଦଳମତ ନିର୍ବିଶେଷରେ ଗଠନମୂଳକ କାର୍ଯ୍ୟ କରିଅଛି। ଏ ବିଷୟରେ ଆପଣ ମତାମତ? ଓଡ଼ିଶା ଯୁବ ଓ ଛାତ୍ର ସଂଗଠନ ଏକ ପୁରାତନ ସଂଗଠନ। ରାଜନୀତିରେ ବହୁତ ଗୁରୁତର ଭୂମିକା ଗ୍ରହଣ କରି ଆସିଛି, ମଧ୍ୟ କରୁଅଛି। ମହାନଗର ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୁଏ। ଏଥିରେ ମୁଁ ଓଡ଼ିଶା ଯୁବ ଛାତ୍ର ସଂଗଠନର ମହାସଚିବ ହିସାବରେ କିଛି ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ପ୍ରତି 5 ବର୍ଷରେ ଥରେ ମହାନଗର ନିର୍ବାଚନ ହୁଏ। ଆମର ପିଇବା ପାଣି, ନଳା ନର୍ଦ୍ଦମା ସଫା, ଇଲେକ୍ଟ୍ରି ସୁବିଧା ଯଥା ସବୁ ଅସୁବିଧାର ସମାଧାନ ପାଇଁ ଏହି ଇଲେକ୍ସନ୍ କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଇଥାଏ। ଆମେ ମଧ୍ୟ ପୂର୍ବରୁ ବହୁତ ନ୍ୟାୟବାନ ଏବଂ କର୍ମୀ ଯେଉଁମାନେ କିଛି କାମରେ କରି ଦେଖାଇ ପାରନ୍ତି ସେଇଭଳିଆ ପ୍ରାର୍ଥୀମାନଙ୍କୁ ଆମେ ଜୟଯୁକ୍ତ କରେଇଛୁ। ଏହି ମହାନଗର ନିର୍ବାଚନରେ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଭାଗ ନେଇଛନ୍ତି। ବିଭିନ୍ନ ଦଳରୁ ଆମେ ଉତ୍ତମ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାଇବାରେ ଗୁରୁତର ଭୂମିକା ଗ୍ରହଣ କରି ଆସିଛୁ, ମଧ୍ୟ କରୁଛୁ। ଦୀର୍ଘ 44 ବର୍ଷ ମଧ୍ୟରେ ଓଡ଼ିଶା ଯୁବ ଛାତ୍ର ସଂଗଠନ ଦଳମତ ନିର୍ବିଶେଷରେ ବହୁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରି ଲୋକସଭା, ରାଜ୍ୟସଭା, ମ୍ୟୁନିସିପାଲିଟି ଅଧ୍ୟକ୍ଷ, କାଉନସିଲରଙ୍କଠୁ ଆରମ୍ଭ କରି କର୍ପୋରେଟରମାନଙ୍କୁ ନିର୍ବାଚିତ କରିବାର ମୁଖ୍ୟ ଭୂମିକା ଗ୍ରହଣ କରି ଆସିଅଛି। ଚଳିତ ମହାନଗର ନିର୍ବାଚନରେ ଆପଣଙ୍କ ଅନୁଷ୍ଠାନର ଭୂମିକା କ'ଣ ରହିବ, ଏହା ଉପରେ ଆପଣ ମତାମତ ଦିଅନ୍ତୁ। ଚଳିତ ମ୍ୟୁନିସିପାଲିଟି ଇଲେକ୍ସନରେ ବହୁତ ଆଶାୟୀ ପ୍ରାର୍ଥୀମାନେ ଆଗକୁ ଆସିଛନ୍ତି। ବିଭିନ୍ନ ଦଳରୁ ମଧ୍ୟ ସେମାନେ ଟିକେଟ୍ ପାଇଁ ନିର୍ବାଚନ ପାଇଁ ଆଗେଇଛନ୍ତି। କିଛି ଭଲ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। ମୁଁ ଓଡ଼ିଶା ଯୁବ ଛାତ୍ର ସଂଗଠନର ମହାସଚିବ ହିସାବରେ ଓଡ଼ିଶା ରାଜ୍ୟର ସବୁ ଛାତ୍ରମାନଙ୍କୁ ପ୍ରେରଣା ଓ ଉତ୍ସାହ ଆମେ ଭରିଛୁ ଯେ ସଚ୍ଚୋଟ ନ୍ୟାୟବାନ ଯିଏ କର୍ମରେ ହେଳା ନ କରି ପ୍ରକୃତ ରାଜ୍ୟ ପାଇଁ ଉନ୍ନତିମୂଳକ କାମ କରିବ, ସିଏ ହିଁ ଜୟଯୁକ୍ତ ହେବ। ସାରା ରାଜ୍ୟର ଯୁବ ଓ ଛାତ୍ରମାନେ ତାକୁ ହିଁ ନିର୍ବାଚନ କରି ଜୟଯୁକ୍ତ କରାଇବେ। ଏବଂ ଆମର ଯେଉଁ ଆଶା ଅଛି କଟକ ସ୍ମାର୍ଟ ସିଟି ହୋଇପାରେ ନାହିଁ, ଏଇଟା ଗୋଟେ ଦୁଃଖର ବିଷୟ। ଆଗାମୀ ଦିନରେ କୋଭିଡ଼କୁ ଯେଉଁ ଅସୁବିଧା ଆମେ ଏଡ଼ାଇ ଦେଇ କୋଭିଡ଼କୁ ଅତିକ୍ରମ କରି ସ୍ମାର୍ଟ ସିଟି ହାସିଲ କରିବା ପାଇଁ କଟକ ଓଡ଼ିଶା ଯୁବ ଛାତ୍ର ସଂଗଠନ ସର୍ବଦା ଆଗରେ ରହିବ। ବର୍ତ୍ତମାନ ନିର୍ବାଚନରେ ଅର୍ଥବଳ ବାହୁବଳ ଯେପରି ଭାବରେ ନିର୍ବାଚନକୁ ପ୍ରଭାବିତ କରିଛି, ସାଧାରଣ ଭୋଟର ଯୋଗ୍ୟ ପ୍ରାର୍ଥୀ ବାଛିବା ବଦଳରେ ବା ଉପଯୁକ୍ତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାରୁ ବଞ୍ଚିତ ହେଉଛନ୍ତି। ଆପଣ ଛାତ୍ର ସଂଗଠନର ମହାସଚିବ ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ ଏହା ପରେ ରହିବ ଏବଂ ଯୁବ ଆଇନଜୀବୀ ହିସାବରେ ଆପଣଙ୍କର ଭୂମିକା କ'ଣ ରହିବ? ଆପଣଙ୍କ ସଂଗଠନକୁ ଆପଣ କିପରି ଭାବରେ ପରିଚାଳିତ କରିବେ ଏହାକୁ ପ୍ରତିହତ କରିବା ପାଇଁ? ଆଜ୍ଞା ଶୁଣନ୍ତୁ, ଓଡ଼ିଶା ଯୁବ ଛାତ୍ର ସଂଗଠନ ସବୁବେଳେ ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରେରଣା ଦେଇ ଆସିଛି। ସେମାନେ ଏଇ ଯେଉଁ ଶସ୍ତା ରାଜନୀତିରୁ ନିବୃତ୍ତ ରହି ପଇସା, ମଦ ଏବଂ ଯେଉଁ ବଳ ପ୍ରୟୋଗ କରି ଯେଉଁ ଜିତି ପାରୁଛନ୍ତି ସେଥିରୁ ନିବୃତ୍ତ ରହି ହକଦାର ପ୍ରାର୍ଥୀ ଯିଏ ଆମ ପାଇଁ କଟକ ପାଇଁ କିଛି ଡେଭଲପମେଣ୍ଟ କାମ କରିପାରିବ ତାକୁ ହିଁ ପ୍ରାର୍ଥୀ ଚୟନ କରିବେ। कि कहीं से मद टंका और बल किसी काम करिबो नहीं।
ओडिशा एवं कटक विशेषकर कटक युवक माने छात्र माने बहुत बहुत चालाक पैसा से माने जी जिते पैसा खर्च कर अर्थ प्रयोग करू कि बल प्रयोग करू से निवृत्त रही सठिक प्रार्थी चयन करेंगे।